ଗାଇସ୍, ମୁଁ ଏବେ ବାହାରିଛି ଗୋଟେ ବାହାଘରକୁ। ମୁଁ ଏବେ ମୋ ବୋଉ ସହିତ ବାହାରିଛି। ମୋ ବୋଉ ପୁରା ରେଡ଼ି, ଶାଢ଼ୀ ଫାଢ଼ୀ ପିନ୍ଧିକି। ବାହାଘର କୁଆଡ଼େ ଯାଉଛୁ, ସେଇଟା ଆପଣମାନେ ଭିଡ଼ିଓ ଦେଖିଲା ପରେ ହିଁ ଜାଣିପାରିବେ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ନା। ଏବେ ଗିଫ୍ଟ ଗୁଡ଼ା ବି ରେଡ଼ି ହେଇଯାଇଛି। ଗିଫ୍ଟ ଗୁଡ଼ାକୁ ମୁଁ ଭରିଦିଏ। ଏବେ ରାତିରେ ବାହାରିଛୁ ବାହାଘର। ବସିଲା, ଏବେ ଆମେ ଯାଉଛୁ। ଟାଟା। ଆମକୁ ଛାଡ଼ି ଦେଇକି ଯାଉଛନ୍ତି। ହେଲା, ଚାଲୁ। ଆମେ ଏଇଠି ଗାଡ଼ିଟା ଆମର ଷ୍ଟାର୍ଟ କରିକି ତ ଚାଲନ୍ତୁ, ବାହାଘରକୁ ଯିବା ଆଉ ସେଠି କ'ଣ କ'ଣ କଲି ସବୁ ଦେଖିବା। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ବାହାଘରରେ। ଏଇଟା ହେଉଛି ମୋ ବୋଉର ସାଙ୍ଗ, ତାଙ୍କର ନାତୁଣୀ ବାହାଘର। ସେଇଠିକୁ ଆକ୍ଚୁଆଲି ବାପା ଆଉ ବୋଉ ଆସିବାର ଥିଲା। ବାପାଙ୍କର ଯେହେତୁ କାମ ରହିଲା, ବାପା ସେଥିପାଇଁ ଆସିପାରିଲେନି। ସେଥିପାଇଁ ମୁଁ ବାଧ୍ୟ ହେଇକି ଆସିବାକୁ ପଡ଼ିଲା। ଆଉ ହଠାତ୍ କିନା ହେଲା ବୋଲି ମୁଁ ଭାବିଲି କି ବାହାଘରକୁ ଯେହେତୁ ଯାଉଛି, ସେଇଟା ବି ଆପଣମାନଙ୍କ ସହିତ ଯାଉଛି, ଟିକେ ସେୟାର କରିଦେବି। ଆପଣମାନେ ଦେଖିଲେ ଟିକେ ଖୁସି ହେଇଯିବେ। ଆଉ ଏଇଠି ଆସିକି ପହଞ୍ଚିଗଲୁ, ସେ ଯେଉଁ ବାହାଘର ତା ଯେଉଁ ଷ୍ଟେଜ୍ ଯେଉଁଠି ବନ୍ଧା ହେଇଛି। ଯେହେତୁ ଏଇଟା ଗୋଟେ ଗାଁରେ ବାହାଘର ହେଉଛି, ତ ଗାଁରେ ଆମର ସାଧାରଣତଃ ଏମିତି ହିଁ ବାହାଘର ହେଇଥାଏ। ଇଏ ମୋ ବୋଉ ଯାଉଛି। ଯେଉଁମାନେ ତାକୁ ସବୁ ଚିହ୍ନିଛନ୍ତି, ସେମାନେ ନମସ୍କାର କରୁଛନ୍ତି। ଆଉ ଏଇଠି ମୋ ବୋଉକୁ ସମସ୍ତେ ବି ଚିହ୍ନିଛନ୍ତି। ଏଠି ଯେହେତୁ ଷ୍ଟେଜ୍ ବନ୍ଧା ହେଇଛି, ଷ୍ଟେଜ୍ ଯେଉଁଠି ଲୋକଙ୍କ ଗହଳି ସେଇଠି। ଆଉ ଏଇଠି ଜଣ ଜଣ କରିକି ସବୁ ଷ୍ଟେଜ୍ ଉପରକୁ ଯାଉଛନ୍ତି ତାଙ୍କ ଘର ଲୋକ ଫଟୋ ଫଟୋ ଉଠାଇବା ପାଇଁ। ଆମ ବୋଉ ଆଉ ମାଉସୀ ସେଇଠି ପାଖରେ ଠିଆ ହେଇଛନ୍ତି ଫଟୋ ଉଠାଇବା ପାଇଁ। ଇଏ ହେଉଛି ସିଏ, ତାଙ୍କ ନାଁ ହେଉଛି ସାଧନା ଦେଇ, ଯାହାର ବାହାଘର ଆଜି। ତାଙ୍କରି ବାହାଘରକୁ ଆମେ ଆସିଛୁ। ତ ଏଇଠି ଟିକେ ସମୟ ଅପେକ୍ଷା କଲା ପରେ ଫାଇନାଲି ଅନୁରାଧା ମାଉସୀ ଗଲେ ଷ୍ଟେଜ୍ ଉପରକୁ ଗିଫ୍ଟ ପ୍ୟାକେଟ୍ ଧରିକି। ଆଉ ଗିଫ୍ଟ ତାକୁ ଦେଇ ସାରିଲା ପରେ ତାପରେ ତା ସହିତ ଫଟୋ ଉଠେଇକି ଆସିବେ। ତ ଏଇଠି ଠିଆ ହେଲେ ଗିଫ୍ଟ ବାଲା, ସେଇଠି କ'ଣ କଥା ହେଉଛନ୍ତି ସିଏ। କଥା ହେଇସାରିଲା ପରେ କ'ଣ ନମ୍ବର ଫମ୍ବର ଦିଆ ଚାଲିଛି ବୋଧେ। ସରିଲା ପରେ ତାପରେ ସେ ହେଲା ଦେଲେ ଫାଇନାଲି ଗିଫ୍ଟଟା। ଆଉ ଗିଫ୍ଟ ଦେବେ, ଫଟୋ ନ ଉଠେଇବେ, ଏମିତି ତ କେବେ ହେବନି। ତ ଗିଫ୍ଟ ଦେଇକି ଫଟୋ ଉଠେଇକି ସେଇଠି ହିଁ ଠିଆ ହେଲେ, କାହିଁକିନା ତାଙ୍କର ଆଉ ଯେତେକ ସବୁ ଅଛନ୍ତି ଷ୍ଟାଫ୍, ସେମାନେ ବି ସବୁ ତାଙ୍କୁ ଡାକୁଛନ୍ତି। ସେ ବି ଅଛନ୍ତି ଗୋଟେ ଜାଗାରେ ଜବ୍ କରିଛନ୍ତି ଯେହେତୁ, ତ ସମସ୍ତେ ଏକା ସାଙ୍ଗରେ ଗଲା ପରେ ହିଁ ତାଙ୍କର ଯେଉଁ ଗ୍ରୁପ୍ଟା, ସାଙ୍ଗମାନଙ୍କର ଗ୍ରୁପ୍, ସେମାନେ ଗଲା ପରେ ଫଟୋ ଉଠାହବ। ଆଉ ଏ ଷ୍ଟେଜ୍ ଉପରକୁ ମୋ ବୋଉ ହେଲା ଗଲେ। ମୋ ବୋଉ ଯାଇକି ଗିଫ୍ଟ ଦେଇକି ତାଙ୍କର ଏଇସବୁ ଗ୍ରୁପ୍ ଠିଆ ହେଇକି ସମସ୍ତେ ଏକା ସାଙ୍ଗରେ ଫଟୋ ଉଠେଇଲେ। ଆଉ ମୋତେ ଏଇ ସଜାଟା ତ ବହୁତ ସୁନ୍ଦର ଲାଗିଲା। ଏତେ ସୁନ୍ଦର ଯାହା ହଉ ସଜେଇଛନ୍ତି ଷ୍ଟେଜ୍ଟାକୁ। ଆଉ ଇଏ ଯିଏ ଗଲେ, ସିଏ ହେଉଛନ୍ତି ସାଧନା ଦେଇଙ୍କର ମା ବୋଧେ। ସେ ଷ୍ଟେଜ୍ ଉପରକୁ ଗଲେ ଆଉ ସେଇଠି ତାଙ୍କର ଫଟୋ ଉଠା ସବୁ ଚାଲିଲା। ଏଇଠି ଆଉ କିଛି ନାହିଁ ଏଇଠି। ତାପରେ ଚାଲନ୍ତୁ, ଆଗକୁ ଦେଖିବା କ'ଣ ଅଛି। ଏବେ ଆକ୍ଚୁଆଲି ଷ୍ଟେଜ୍ ଉପରକୁ ଯିଏ ଚଢ଼ୁଛନ୍ତି, ସିଏ ହିଁ ହେଉଛନ୍ତି ମୋ ବୋଉର ସାଙ୍ଗ। ତାଙ୍କରି ହିଁ ନାତୁଣୀ ବାହାଘର ହେଉଛି। ସେ ବୋଉର ବହୁତ ଭଲ ସାଙ୍ଗ। ତାଙ୍କର ଯେକୌଣସି ଫ୍ୟାମିଲି ଫଙ୍କସନ୍ ହେଉ କି କିଛି ବି ଗୋଟେ ହେଉ, ସେଇଠି ସମସ୍ତେ ସେ ଆମ ଫ୍ୟାମିଲିକୁ ସେମାନେ ଇନଭାଇଟ୍ କରନ୍ତି। ଆଉ ଯେଉଁ ଅନୁରାଧା ମାଉସୀ, ସେ ବି ସେମିତି। ଏମାନେ ଏମିତି ଗୋଟେ ଫ୍ୟାମିଲି ପରିକା ହେଇକି ଚଳନ୍ତି। ଆଉ ତାପରେ ଏଇଠି ଟିକେ ଆସିଲା ପରେ ଦେଖିଲାରୁ ବର ମାନେ ଯିଏ ବାହା ହେବ, ତାଙ୍କ ଫଟୋ ମରା ହେଇଥିଲା ଯେହେତୁ, ସେଇଟା ବି ଟିକେ କ୍ୟାପଚର୍ କରିନେଲି ମୋ ଫୋନ୍ରେ। ସିଧା ଚାଲିଲୁ ତାଙ୍କ ଘର ଆଡ଼କୁ। ତାଙ୍କ ଘର ଏଇଠି, ଯେଉଁ ଘରଟା ଦେଖାହେଉଛି। ସେ ଛୁଆ ବୋଉ ଆଗରେ ଆଗରେ ଯାଉଛନ୍ତି, ଆମେ ତାଙ୍କ ପଛରେ। ଏଇଠି କେତେ ଦେଖନ୍ତୁ, କେତେ ସୁନ୍ଦର ବେଦୀଟା ପୁରା ସଜା ହେଇଛି। ଆଉ ଏଇଟା ତାଙ୍କ ଘର। ତାଙ୍କ ଘରକୁ ଯିବା। ଘରକୁ ଯାଇକି ଆସିଲା ପରେ ପୁଣି ଆସିଲୁ ଏଇଠି ଖାଇବା ପାଇଁ। ବାହାଘରକୁ ଆସିକି ଭୋଜି ନ ଖାଇକି ଯଦି ନ ଯିବୁ, ଭୋଜି ଖାଇକି ନ ଗଲୁ, ତାହେଲେ ବାହାଘରର ମଜା କ'ଣ ରହିଲା? ସେଥିପାଇଁ ଆମେ ଆସିକି ଏଇଠି ବସିଲୁ। ଇଏ ଅନୁରାଧା ମାଉସୀ ଆଉ ତାଙ୍କ ପୁଅ ବବି ଆଉ ମୋ ବୋଉର ମୋର ଆସିଲୁ, ବସିଲୁ। ତାପରେ ଏଇଠି ଦିଆହେଲା ଭାତ। ମୋ ବୋଉ, ମୁଁ ଯେହେତୁ ଭିଡ଼ିଓ ସୁଟ୍ କରୁଛି, ମୋ ବୋଉ ତାକୁ ମୋତେ ମଳା କରିଦେଲା। ଡାଲି ଆଉ କ'ଣ କ'ଣ ସବୁ ହେଇଛି, ସେଇଟା ତ ସେମାନେ ଆଣିଲେ ହିଁ ଦେଖିବେ। ସେମାନେ ସମସ୍ତେ ତିନି ଜଣ ଯାକ ମଟନ୍ ଖାଇଲେ। ଆଉ ମୁଁ ଯେହେତୁ ମଟନ୍ ଖାଏନି, ମୁଁ ସେଥିପାଇଁ ନେଲିନି। ମୋ ଥାଳିରେ କେବେ ଆସିକି ପହଞ୍ଚୁଛି, ମୁଁ ସେଇଟା ଭାବିକି ୱେଟ୍ ହିଁ କରିଛି। ଆରେ, ସମସ୍ତଙ୍କୁ ଦିଆ ହେଇଗଲାଣି, ମୋ ପାଖରେ କାହିଁ? କ'ଣ ଭାତ, ଡାଲି, ଖଟା। ତାପରେ ଗୋଟେ ଗୋଟେ କରି ଆଣିକି ଦେଲେ। ଆଉ ଯେହେତୁ ତାଙ୍କର ଚିହ୍ନା ପରିଚୟ ଲୋକ ସବୁ ଆସିକି ପହଞ୍ଚି ଯାଉଛନ୍ତି, ଆମେ ତ ବାସ୍ ଭକୁଆ ହେଇ ଖାଲି ଅନେଇବା କଥା। ଆଉ ସମସ୍ତେ ଖାଇଲା ବେଳେ ଏଇ ଯେଉଁ ଆଣିକି ଭିଡ଼ିଓ ଆଣିକି ଯେଉଁ ସୁଟ୍ କରନ୍ତି, ସେଇଟା ସବୁଠୁ ହିଁ ଚିଡ଼ା ଲାଗେ। କାହିଁକିନା ଜଣେ ବସିକି ଖାଉଥିବ, ତା ମୁହଁ ପାଖରେ ଆଣିକି ଏମିତି ଭିଡ଼ିଓ ସୁଟ୍ କରୁଥିବେ, କେମିତି ଲାଗିବ? ତାପରେ ଖାଇବା ଆମର ସରିଗଲା। ଏମିତି କଥା ହଉ ଖାଇବା ସରିଗଲା। ଆଉ ଆସିକି ପହଞ୍ଚିଗଲା କ୍ଷୀରି ଆଉ ପାମ୍ପଡ଼, ଯେଉଁଟାକି ଲାଷ୍ଟରେ ଦିଆଯାଏ। ତାକୁ ଖାଇସାରିଲା ପରେ ପତ୍ର ପୁରା ଫାଙ୍କା। ଏବେ ଚାଲୁ, ହାତ ଫାତ ଧୋଇକି ତାପରେ ଯିବା। ତ ଖାଇଦେଇକି ଏବେ ପଳେଇ ଆସିଲୁ। କିନ୍ତୁ ଏଇଠି ରୋଷେଇ ହେଉଛି, ଯେଉଁ ବରଯାତ୍ରୀମାନେ ଆସିବେ ତାଙ୍କ ପାଇଁ ଏଇଠି ରୋଷେଇ ହେଉଛି। ତାପରେ ସେଠୁ ଆସି ସାରିକି ଆମେ ସେଇ ଛୁଆ ବୋଉଙ୍କ ଘରକୁ ଆସିଲୁ, ଯେଉଁମାନେ ମୋ ବୋଉଙ୍କର ସାଙ୍ଗ ଯିଏ, ତାଙ୍କ ଘରକୁ ଆସିଲୁ। ଏବେ ସମସ୍ତେ ହିଁ ତାଙ୍କୁ ଛୁଆ ବୋଉ ବୋଲି ଡାକନ୍ତି, କାହିଁକିନା ସମସ୍ତେ ଛୋଟରୁ ବଡ଼, ତାଙ୍କ ନିଜ ଘରେ ବି ତାଙ୍କୁ ସମସ୍ତେ ଛୁଆ ବୋଉ ଡାକନ୍ତି। ଆଉ ଗାଁ ସାରା ଲୋକ, ଘର ସାରା ଲୋକ ସମସ୍ତେ ହିଁ ଛୁଆ ବୋଉ, ଆମେ ବି ଛୁଆ ବୋଉ ଡାକୁ। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ମଜାରେ ବେଦିଟା ସଜା ହେଇଛି। ଆଉ ସେଇଠୁ ସାରିକି ଆମେ ସେଇଠି କେତେ ସମୟ ବସି କଥା ହେଲୁ। ଏବେ ଘରକୁ ଆସିଲୁ, ଘରକୁ ଯାଉଛୁ ଏବେ। ଆଜିର ବ୍ଲଗ୍ ବାସ୍ ଏତିକି ଥିଲା।